କଳିଙ୍ଗ ଉତ୍କଳ ଓଡ଼ିଶା ନାଁ ବଦଳିଛି ସତ, କିନ୍ତୁ ପରିଚୟ ନୁହେଁ। ଆଉ ସେହି ପରିଚୟଟି ହେଲା ପ୍ରଭୁ ଜଗନ୍ନାଥଙ୍କ ଦେଶ। ବିଭିନ୍ନ ସ୍ଥାନରେ ନିଜ ଲୀଳା ଦେଖାଇ କେମିତି କେଜାଣି ପହଞ୍ଚି ଯାଇଥିଲେ ସେ ସୁବର୍ଣ୍ଣପୁରର ତ୍ରିକୁଟଗିରିରେ, ଆଉ ରହିଯାଇଥିଲେ ଅନେକ ବର୍ଷ ଧରି। ତେବେ ଚାଲନ୍ତୁ ଆଜି ଯିବା ପାତାଳି ଶ୍ରୀକ୍ଷେତ୍ର, ସେହି କାଳିଆର ଆଉ ଏକ ଲୀଳା କ୍ଷେତ୍ରକୁ। ନମସ୍କାର ଦର୍ଶକ ବନ୍ଧୁ, ଟୁର୍ ଆଣ୍ଡ ଏକ୍ସପ୍ଲୋର୍କୁ ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଆଜିର ପ୍ଲାନିଂ କିଛି ଖାସ୍ ଅଛି, କାରଣ ଆଜି ଆମେ ଗୋଟେ ଐତିହ୍ୟ ଆଉ ସଂସ୍କୃତି ସମ୍ପନ୍ନ ଜାଗା ଯାଉଛେ। ଯାଉଛେ ଆମେ କେଉଁଠିକି ନା ଶ୍ରୀ ଜଗନ୍ନାଥଙ୍କୁ ଖୋଜିବାକୁ। ଆଉ କେଉଁଠିକି ଯାଉଛେ ନା ପାତାଳି ଶ୍ରୀକ୍ଷେତ୍ର ସୋନପୁର। ଠିକ୍ ଶୁଣିଛନ୍ତି, ଭୁବନେଶ୍ୱରଠୁ ପାଖାପାଖି 300 କିଲୋମିଟର ଯୋଡ଼ାଏ ରୁଟ୍ ଥିଲା, କିନ୍ତୁ ଆମେ ଆସୁ କେଉଁପଟେ ନା ଦଶପଲା ରୁଟ୍ରେ। ସିନିକ୍ ବ୍ୟୁଟି ପୁରା ଭରପୁର ହୋଇକି ଅଛି। ଗତକାଲି ପ୍ରବଳ ବର୍ଷା ହୋଇଥିଲା, ଆଉ ଆପଣ ସିନେରୀ ଆଉ ମୋର ବ୍ୟାକ୍ଗ୍ରାଉଣ୍ଡରୁ ଜାଣିପାରୁଥିବେ ଆଜି ବି ବର୍ଷାର ମାନେ ଯେଉଁ ପ୍ରଭାବଟା ରହିଛି। ତାପରେ ରହିଲା, ବର୍ତ୍ତମାନ ଆମେ ଅଲରେଡ଼ି 150 କିଲୋମିଟର କ୍ରସ୍ କରିସାରିଛୁ, କାରଣ ଯେହେତୁ 300 କିଲୋମିଟର ଯିବା ଆଉ ଆସିବା ମିଶିଲେ 600 କିଲୋମିଟର ହେଉଛି। ତେଣୁକରି ଆମେ ଜଲ୍ଦି ଟିକିଏ ବାହାରିଥିଲୁ, 6:00 ବାହାରିଥିଲୁ, ଆଉ 9:15 ବର୍ତ୍ତମାନ ହେଇଛି। ଆମେ ଅଲରେଡ଼ି 150 କିଲୋମିଟର କ୍ରସ୍ କରିସାରିଛୁ, ମାନିଗଛ କ୍ରସ୍ କରିସାରିଛୁ, ମାଧପୁର ଆଉ 6-7 କିଲୋମିଟର ରହିଲା। ଗୋଟେ ସୁନ୍ଦର ଜାଗା ଦେଖିକି ଆମେ ବ୍ଲକ୍ଟା ଆରମ୍ଭ କଲୁ। ଯାତ୍ରାଟା ପୁରା ମାନେ ଯାହା କୁହନ୍ତି ବହୁତ ବଢ଼ିଆ ଚାଲିଛି। ଦେଖିବା ବହୁତ ଜଲ୍ଦି ପହଞ୍ଚିବା, ଆଜି ଟିକେ ଦର୍ଶନ କରିବା ଜଗନ୍ନାଥଙ୍କୁ। ମୌସୁମୀ ବର୍ଷାର ଆଗମନରେ ଆମେ ସେଦିନ ଛୁଟି ଯାଇଥିଲୁ ସୁବର୍ଣ୍ଣପୁର। ପ୍ରାକୃତିକ ସବୁଜିମା ଭିତରେ ଲମ୍ବି ଯାଇଥିଲା ସଡ଼କଟି, ବର୍ଷା ପରେ ଦୃଶ୍ୟରାଜ ଥିଲା ଅତ୍ୟନ୍ତ ଚମତ୍କାର। ମଝିରେ ମଝିରେ ଆମେ ଅଟକି ଯାଇ ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲୁ। ପାହାଡ଼ରୁ ଝରି ଆସୁଥିବା ଝରଣା ଆଉ ବାଦଲ ମଧ୍ୟରେ ଲୁଚକାଳି ଖେଳୁଥିବା ପାହାଡ଼ ସମୂହ ଯାତ୍ରାକୁ ଆହୁରି ରୋମାଞ୍ଚିତ କରିଦେଉଥିଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିସାରିଛୁ ସୋନପୁରରେ, ଆଉ ଏଇଟା ହେଲା ମହାନଦୀ ବ୍ରିଜ୍ ଯାହାକୁ ଆମେ ଏବେ କ୍ରସ୍ କରୁଛୁ। ତାପରେ ଆଗକୁ ଟିକେ ଯିବୁ, ଆହୁରି 30-40 କିଲୋମିଟର ରହିଲା ଆମର ଗନ୍ତବ୍ୟ ସ୍ଥଳଟା, ଯେଉଁଟା ରହିଲା ଆମର ପ୍ରଭୁ ଜଗନ୍ନାଥଙ୍କର ପାତାଳି ଶ୍ରୀକ୍ଷେତ୍ର। ତେବେ ମହାନଦୀ ବ୍ରିଜ୍ ଉପରୁ ସୋନପୁରର ଗୋଟେ ଅନନ୍ୟ ଆକର୍ଷଣ ଗୋଟେ ଅଛି, ଲକେଶ୍ୱରୀ ମନ୍ଦିର, ସେଇଟା ବି ଦେଖାଯାଉଛି, ସେ ଦୂରରୁ ଦେଖାଯାଉଛି। ଆଉ ବର୍ତ୍ତମାନ ଯେଉଁ ବର୍ଷା ଆସିଛି ସେ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ମହାନଦୀରେ। ପଥର ବନ୍ଧ, ପଥର ଶଯ୍ୟା, ଏଇଟା ଗୋଟେ ନୂଆ ରୂପରେ ଦେଖିବାକୁ ମିଳୁଛି ମହାନଦୀକୁ। ଏଠି ଗୋଟେ ନୂଆ ନୂଆ ଆକର୍ଷଣ ଇଏ। ଅଲମୋଷ୍ଟ ଆମେ ପାଖାପାଖି 240-245 କିଲୋମିଟର ବୋଧେ କ୍ରସ୍ କରିସାରିଲୁଣି, ଆଉ 30 କିଲୋମିଟର ପାଖାପାଖି ଯିବୁ। ଦେଖିବା ଆଗକୁ ବଢ଼ିବା, ଆଉ ବିଶେଷ ଡେରି କରିବାନି, ବର୍ଷା ବି ଟିକେ ଟିକେ ହେଉଛି। ଯେମିତି ଭଗବାନ କରନ୍ତୁ ବର୍ଷା ଏତିକି ରହିଲେ ଚଳିବ, ଲୋକେସନ୍ ପରେ ପହଞ୍ଚାଉ, ତାପରେ ବର୍ଷା ହେଲେ ଚଳିବ, ଓଦା ହେଇଗଲେ ଘରକୁ ଚଳିବ। ତ ବର୍ତ୍ତମାନ ଆମେ ଆସି ପାତାଳି ଶ୍ରୀକ୍ଷେତ୍ର ପାଖରେ ପହଞ୍ଚିଗଲୁ, ମାନେ ଆଉ 2-4 କିଲୋମିଟର ଥିଲା, ପ୍ରବଳରୁ ପ୍ରବଳ ବର୍ଷା ହେଲା, ରେନ୍କୋଟ୍ ଆମେ ପିନ୍ଧି ଦେଇଥିଲୁ, କିନ୍ତୁ ତା ବାଦ ବି ଆମେ ଆସି ଅଧଘଣ୍ଟା ଖଣ୍ଡେ ୱେଟ୍ କଲୁ, କାରଣ ଏଠୁ ଆପଣ ଦେଖିପାରିବେ ପାହାଚ ଚଢ଼ିକି ପାହାଡ଼ ଉପରକୁ ଆମକୁ ଯିବାକୁ ପଡ଼ିବ। ଏଠି ମାନେ ଆମର ଯେଉଁଠି ପ୍ରବେଶ ପଥ ଅଛି ସେଇଠି 3 ଠାକୁରଙ୍କର ମୂର୍ତ୍ତି ପ୍ରଥମେ ଦର୍ଶନ କରିବେ, ତାପରକୁ ଆଗକୁ ବଢ଼ିବ, ତାପରେ କେତେ ଗୁଡ଼ିଏ ପାହାଚ ଅଛି ଚଢ଼ିକି ଆମକୁ ଉପରକୁ ଯିବାକୁ ପଡ଼ିବ। ତା ଉପରକୁ ଗୁମ୍ଫା ବି ଅଛି, ଯିବା ସେ ଗୁମ୍ଫାକୁ ଯିବା। ବର୍ଷା ଟିକେ ଟିକେ ହେଉଛି, ଏବେ ବି ବର୍ଷା ଛାଡ଼ିନି, କିନ୍ତୁ ଚାରିପଟେ ପୁରା ଅନ୍ଧାର କରିକି ରଖିଛି। ଆଉ ସବୁଠୁ ବଡ଼ କଥା ହେଲା ଏଠି ରଥଯାତ୍ରା ବି ହୁଏ, 3 ରଥ ଏବେ ବି ଥୁଆ ହେଇଛି। ଯାହା ହଉ ଏଠି ଦେଖିବାକୁ ମିଳିଲା, ମାନେ ମନ୍ଦିର କେତେ ଉପରୁ ପୁଣି ଜଗନ୍ନାଥଙ୍କୁ ଆଣିକି ଏଠି ରଥଯାତ୍ରା କରିବା ସହଜ କଥା ନୁହଁ। ଏଠି ଗୋଟେ ବୋର୍ଡ଼ ମରା ହେଇଥିଲା,
ଆଉ ସେଠି ଲେଖା ହେଇଛି, ଯଦିଓ ଟିକେ ଟିକେ ଲିଭି ହେଇଛି, ଯାହା ଦେଖାହେଉଛି ଜଗନ୍ନାଥ ମନ୍ଦିର ଯେଉଁଟା ତଳେ ଯେଉଁଟା ପ୍ରତିଷ୍ଠା କରାହେଇଛି, ତଥାପି କିଛି ପାହାଚ ଚଢ଼ିକି ଯିବାକୁ ପଡ଼ିବ, ସେଟା ହେଲା 150 ମିଟର। ଆଉ ବାକି ରହିଲା ଯେଉଁଟା ପ୍ରକୃତ ଗୁମ୍ଫା ଯେଉଁଠି ମାନେ ପାତାଳି କରାଯାଇଥିଲା, ସେଇଟା ପାଖାପାଖି 799 ମିଟର ଭଳିଆ ଦେଖାହେଉଛି। ଦେଖିବା ତା ଉପରକୁ ଯିବା ଜଣାପଡ଼ିଯିବ, କାରଣ 150 ମିଟର 728 ମିଟର ବହୁତ ଲଙ୍ଗ ଡିଷ୍ଟାନ୍ସ ଲାଗୁଛି, ଜଣାପଡ଼ିଯିବ ଆମକୁ ଗଲେ ଜଣାପଡ଼ିବ। ଏବେ ଆଗକୁ ବଢ଼ିବା, ପାହାଚ ଅତିକ୍ରମ କରିବା, ଆସନ୍ତୁ ଜୟ ଜଗନ୍ନାଥଙ୍କ ନାଁ କହିକି ଆଗକୁ ବଢ଼ିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗବତୀ, ଆସନ୍ତୁ। ଉପରେ ଦୂର ଦିଗ୍ବଳକୁ ଟିକେ ଅନାନ୍ତୁ, ଆମେ କିଛି ବାଟ ଅତିକ୍ରମ କରୁଛୁ। ଦୂର ଦିଗ୍ବଳ ପୁରା ଅନ୍ଧକାରମୟ ପରିବେଶ, ଆପଣ ଦେଖିପାରୁଥିବେ ପୁରା ମେଘ, ପୁରା ମେଘାଛନ୍ନ ରହିଛି ଆକାଶ, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଏଠି ତ ବର୍ଷା ହେଇକି ଗଲାଣି, ଆମେ ବହୁତ ବର୍ଷାର ସମ୍ମୁଖୀନ ହେଇଛୁ, ଯଦି ଅଳ୍ପ କିଛି ସମୟ ପାଇଁ କିଛି ସମୟ ରେଷ୍ଟ ନେଇଯାଇଥିଲୁ, ଘଣ୍ଟେ ଘଣ୍ଟେ ସେଠି ବସି ପଡ଼ିଥିଲୁ, ବର୍ଷା ଛାଡ଼ିଲା ତ ଏବେ ଉପରକୁ ଯାଉଛୁ। ଆଉ ହାଲକା ହାଲକା ବିଶ୍ରାମ ନେଇକି ଆଗକୁ ଚଢ଼ିବା, ତାପରେ ପୁଣି ଗୁମ୍ଫା ପାଖକୁ ଯିବା। ମନ୍ଦିର ଦେଖା ହେଲାଣି ଗରୁଡ଼ ସ୍ତମ୍ଭ ବୋଧେ ଆଗରେ। ତ୍ରିକୁଟଗିରି ବୋଲି ଏଇଟାକୁ କହୁଛନ୍ତି, ଯେଉଁଠାରେ ଜଗନ୍ନାଥଙ୍କୁ ପାତାଳି କରାଯାଇଥିଲା। ପାହାଡ଼ ବୋଧେ ସଭା ଉପରକୁ ଆମେ ଯିବୁ, ଯାହା ଦେଖାହେଉଛି। ଏବେ ଏଠି ଯେଉଁ ରୋଡ଼ ଦେଖାହେଉଛି, ସେ ରୋଡ଼ଟା ବୁଲି ବୁଲି ଆସିକି ଏଇପଟେ ପହଞ୍ଚି, ମାନେ ନୂଆ ରୋଡ଼ଟା ତିଆରି ହୋଇଛି। ତେବେ ଏଇ ସାଇନବୋର୍ଡ଼ରେ ଶ୍ରୀ ପାତାଳି ଶ୍ରୀକ୍ଷେତ୍ରର ଇତିହାସ ବର୍ଣ୍ଣିତ ହୋଇଛି। ତେବେ ଏଠାରେ ଲେଖା ଅଛି, ସୋହନଦେବଙ୍କ ରାଜତ୍ୱର ଦ୍ୱିତୀୟ ଅଙ୍କେ ଭକ୍ତବାହୁର ଆକ୍ରମଣ ହେତୁ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କୁ ଶ୍ରୀମନ୍ଦିରରୁ ସ୍ଥାନାନ୍ତରିତ କରି ଏହି ଅଞ୍ଚଳରେ ପ୍ରଥମେ 45 ବର୍ଷ ଏକ ମୁକ୍ତ ମଣ୍ଡପରେ ପୂଜା କଲାପରେ ପରବର୍ତ୍ତୀ 99 ବର୍ଷ ପର୍ଯ୍ୟନ୍ତ ତ୍ରିକୁଟ ପାହାଡ଼ ଅନ୍ତର୍ଗତ ଛଳିଆ ପାହାଡ଼ ଆଉ ସେଠାରେ ଥିବା ଦାରୁକୋଣ ଗୁମ୍ଫାରେ ପାତାଳି କରାଯାଇଥିଲା। ତେଣୁ ଏ ଜାଗାର ନାମ ପାତାଳି ଶ୍ରୀକ୍ଷେତ୍ର। ମୋଟ 144 ବର୍ଷ ପରେ ଯଯାତି କେଶରୀଙ୍କ ରାଜତ୍ୱର 11 ଅଙ୍କରେ ସେହି ବିଗ୍ରହମାନଙ୍କୁ ଏ ଗିରି ଗହ୍ୱର ଭିତରୁ ଉଦ୍ଧାର କରାଯାଇଥିଲା, ବ୍ରହ୍ମସ୍ଥାପନ କରି ପୁରୀ ଶ୍ରୀମନ୍ଦିରରେ ନବକଳେବର ପରମ୍ପରା ଆରମ୍ଭ କରାଯାଇଥିଲା। ସେ ଭଗବାନଙ୍କର ଦର୍ଶନ ହେଇଗଲା, ଆମର 3 ଠାକୁର ଜଗନ୍ନାଥ, ମା ସୁଭଦ୍ରା, ବଡ଼ ଠାକୁର ବଳଭଦ୍ର। ଏବେ ମନ୍ଦିରଟି ହେଲା ସେଇଟା ଯେଉଁଟା ତଳେ ନିର୍ମିତ ହେଇଛି, ଆମେ ଏବେ ସାଙ୍ଗେ ସାଙ୍ଗେ ଦର୍ଶନ କରିକି ଆସିଲୁ। ତାପରେ ଯେଉଁଟା କହୁଥିଲି ରୋଡ଼ କଥା, ଆଉ ଫାଷ୍ଟ କଥା ହେଲା ଆମେ ଏପଟେ ଯେଉଁ ଦେଖୁଛନ୍ତି ଯେଉଁ ରଥ ତିଆରି ହେଇଛି, ଯେଉଁ ଆମେ ଚଢ଼ିକି ଆସିଲୁ, ଏପଟେ ହେଲେ ଆପଣ ତଳେ ଗାଡ଼ି ରଖିକି ପାହାଚରେ ଚାଲି ଚାଲି ମାନେ ପାହାଡ଼ ଉପରକୁ ଆସିବେ, କିନ୍ତୁ ଏ ମନ୍ଦିର ପାଖକୁ ଆସିବା ପାଇଁ ପ୍ରଶାସନ ଦ୍ୱାରା ବଢ଼ିଆ ଯେଉଁଟା କହୁଥିଲି ଆଉ ଟିକେ ପୂର୍ବରୁ, ରୋଡ଼ଟା ବନ୍ୟା ହେଇଯାଇଛି, କିନ୍ତୁ ପୁରା ସମ୍ପୂର୍ଣ୍ଣ ରୂପେ ଚାଲୁ କରାଯାଇନି, କାରଣ ଆମେ ତ ଯେତେବେଳେ ଦେଖିଲୁ ସେଠି ରାସ୍ତା କ୍ଲୋଜ୍ ଥିଲା, କିନ୍ତୁ ରାସ୍ତା ପୁରା ବନିଯାଇଛି, ଛୋଟ ଘାଟିଟିଏ, ବେଶୀ ବଡ଼ ଘାଟି ବି ନୁହେଁ, କିନ୍ତୁ ଏଇଟା ପୁରା ସେଇ ମନ୍ଦିର ଯାଇ ହିଁ କେବଳ ଆସିଛି। କିନ୍ତୁ ଏଠୁ ଆମକୁ ଯେଉଁ ଗୁମ୍ଫା ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ପୁରା ସମ୍ପୂର୍ଣ୍ଣ ରୂପେ ଟ୍ରେକିଂ କରିକି ଯିବାକୁ ପଡ଼ିବ। ଆଉ ରାସ୍ତା ଆପଣ ଦେଖିପାରୁଥିବେ ଏଇଭଳିଆ ପଥରିଆ ରାସ୍ତା ଟିକେ ଅଛି, ସତର୍କତାର ସହିତ ଯିବାକୁ ପଡ଼ିବ। ହାଲକା ହାଲକା ବର୍ଷା ବି ହେଉଛି, ମେଘୁଆ ପାଗ ତ ଚାରିପଟ ଯାକ ପଡ଼ିଛି, ବହୁତ ପିଲା ଯାଉଛନ୍ତି ଉପରକୁ, କିଛି ଅସୁବିଧା ବି ନାହିଁ। ତ ଚାଲନ୍ତୁ ଆଉ ଡେରି ନକରି ଜୟ ଜଗନ୍ନାଥ କହି ଆଗକୁ ବଢ଼ିବା। ତା'ର କଣ୍ଡିସନ କିପରି ଅଛି, ଖାଲି ବଡ଼ ବଡ଼ ବୋଲ୍ଡର ଖାଲି, ତେଣୁକରି ମାନେ ଜୋତା ଭଲସେ ଗ୍ରିପ୍ ହେଉନି, ତେଣୁ ସତର୍କତା ସହିତ ଯିବାକୁ ପଡ଼ିବ। ଶୁଖିଲା ଥିଲା ଅଲଗା କଥା, ଏବେ ଟିକେ ବର୍ଷା ହେଇଯାଇଛି, ଆଉ ଏଇଟା ଟିକେ ଏତେ ଷ୍ଟିପ୍ ଅଛି ଯେ ରସିର ସାହାରା ମଧ୍ୟ ଆପଣ ନେଇପାରିବେ। ଆମେ ଟିକେ ଚାଲି ଚାଲିକି ଚଢ଼ିଗଲାଣି, ଯେଉଁ ଟିକେ ହାଲିଆ ହେଇଯାଇଛୁ, ଆଉ ଏଠି ରସିର ସାହାରା ନେଇକି ଆପଣ ଉପରକୁ ଯିବେ। ଭଲ ଜିନିଷ ଏଇଟା ଦେଇଛନ୍ତି, ନହେଲେ ଗୋଡ଼ ହାତ ଖସିଯିବ। ଆମେ ବି ରସିର ସାହାରା ନେଇକି ଉପରକୁ ଯିବା, ବିଶେଷ କରି ଏଇଟା ଓହ୍ଲେଇଲା ବେଳେ ବେଶୀ ଦରକାର, ଚଢ଼ିଲା ବେଳେ ନୁହଁ। ତେବେ ଦେଖିପାରୁଥିବେ କେତେ ଷ୍ଟିପ୍ ଅଛି, ତେଣୁ ରସିର ସାହାରା ନେବା ହିଁ ଉଚିତ, ଯାହା ଗୋଟେ ଭଲ କାମ ହୋଇଛି। ଆଉ ଯେଉଁ ଉପରକୁ ଯେତିକି ଷ୍ଟିପ୍ ଦେଖାହେଉଛି, ଦୟାକରି ପୁରା ଉପରକୁ ଅନାନ୍ତୁ ନାହିଁ, ଯେତେବେଳେ ଆପଣ ପୁରା ଚଢ଼ୁଛନ୍ତି ଆପଣ ନିକଟ ପାଖ ଯେଉଁ ରହିଲା ଷ୍ଟେପ୍, ସେଇ ଷ୍ଟେପ୍କୁ ଅନାନ୍ତୁ,
ସେ ଆପେ ଆପେ ସେ ମେନ୍ ଷ୍ଟେପ୍କୁ ଆପଣ ମାନେ ପୁରା ଉପରକୁ ଆରାମରେ ପହଞ୍ଚିଯିବେ। ଆପଣ ଯଦି ପୁରା ଉପରକୁ ଦେଖିବେ ନା ତ ଯାଇ ହେବନି ଆଉ। ତାପରେ ଦ୍ୱିତୀୟ କଥା ହେଲା ମେନ୍ ଉପରକୁ ଅନେଇଲା ମାନେ ଭଟିକ ଇସ୍ୟୁ ଆସିପାରେ, ଯେମିତି ମୁଣ୍ଡ ବୁଲେଇବା ଇଏ ସବୁ ଆସିପାରେ। ତେଣୁ ନେକ୍ସଟ ଷ୍ଟେପ୍କୁ ଦେଖନ୍ତୁ ଆଉ ବହୁତ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ବେଶୀ ବଡ଼ ବଡ଼ ଷ୍ଟେପ୍ ନେବାର ନାହିଁ। ଅଳ୍ପ ଷ୍ଟେପ୍ ନେଇକି ବିଶ୍ରାମ ନିଅନ୍ତୁ, ବସନ୍ତୁନି, ଠିଆ ହେଇକି ଆରାମରେ ମାନେ ନର୍ମାଲ୍ ହେବାକୁ ଚେଷ୍ଟା କରନ୍ତୁ। ତାପରେ ପୁନଶ୍ଚ ଚେଷ୍ଟା କରନ୍ତୁ ଚଢ଼ିବାକୁ, ଆରାମରେ ପହଞ୍ଚିବା, ଆସନ୍ତୁ। ଅଛି ଯେ ଆଗରେ ଅଛି ଯେ ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ଦେଖିବି ଶ୍ରୀ ଚକା ଆଖି ଶ୍ରୀ ଜଗନ୍ନାଥ ଗୁମ୍ଫା। ତେଣୁ ଏଇଠି ଆପଣଙ୍କୁ ଉତ୍ସାହ ପ୍ରଦାନ କରିବ, ଜୟ ଜଗନ୍ନାଥ କହିକି ପୁଣି ଆଗକୁ ବଢ଼ିବେ। ସେ ତୀଖକୁ ଦେଖିକି ଦେଖୁଛନ୍ତି ସେ ସବୁ କମ୍ ଜଣାପଡ଼ିବ। ଜୟ ଜଗନ୍ନାଥ। ବର୍ଷା ଚାଲିଛି ଆଉ ଏ ବର୍ଷାରେ ହିଁ ଆମେ ଯିବା, ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି, ତଥାପି ଆମେ ଚେଷ୍ଟା ଜାରି ରଖିଛୁ ଜୟ ଜଗନ୍ନାଥ କହିକି। ଆସ୍ତେ ଆସ୍ତେ ଉପରକୁ ବଢ଼ୁଛୁ, ଦୌଡ଼ିରେ ସାହାରା ନେଇ ଆଉ ଆରାମରେ ଉପରକୁ ଯିବା। ବର୍ଷା ହଉ ପଛେ ଆଜି ତ ଜଗନ୍ନାଥ ଦର୍ଶନ କରିବି ଆଉ, କେଉଁଠି ପାତାଳି କରାଯାଇଥିଲି ଏତେ ବର୍ଷ ଧରିକି ଆଉ। ଏବେ ଚାଲନ୍ତୁ ଯାତ୍ରା ଜାରି ରଖିବା। ଏବେ ଆମେ ତ୍ରିକୁଟଗିରି ଶିଖରରେ ପହଞ୍ଚିସାରିଛୁ। ବହୁତ ବାଧା ବିଘ୍ନ ପରେ ଆଉ ପ୍ରବଳ ବର୍ଷା ପରେ ଆମେ ଆସି ଏଠାରେ ପହଞ୍ଚିଲୁ। ଏଇ ଯେଉଁ ବାଟ ଦେଖାଯାଉଛି ଏଇପଟେ ତଳକୁ ଯାଉଛି ଗୁମ୍ଫାକୁ, ଯେଉଁଠି ଜଗନ୍ନାଥଙ୍କୁ ପାତାଳି କରାଯାଇଥିଲା। ଆଉ ଗୋଟେ କଥା ହେଲା, ଏପଟେ ଦେଖନ୍ତୁ ପୁରା ବାଦଲ ଘେରି ଯାଇଛି ପାହାଡ଼କୁ, ମାନେ ଆମେ ବର୍ତ୍ତମାନ ବାଦଲ ଭିତରେ ଅଛୁ। ବହୁତ ପର୍ଯ୍ୟଟକ ଏଠାକୁ ଆସିଛନ୍ତି, ଏଇ ଯେଉଁ ବାତାବରଣ ମଜା ନେଉଛନ୍ତି ଆଉ ତା ସହ ଭଗବାନଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ପୁରା ଦେଖନ୍ତୁ ଆମେ ମେଘମଣ୍ଡଳ ମଧ୍ୟରେ ଆମେ ପ୍ରବେଶ କରିସାରିଛୁ। ବାଦଲ ଯୋଗୁଁ ଅସ୍ପଷ୍ଟ ଦେଖାଯାଉଥିବା ଦୃଶ୍ୟକୁ ଦେଖିବା ଲାଗି କିଛି ସମୟ ଅପେକ୍ଷା କରିଥିଲୁ। ଭାସମାନ ମେଘ ଚାଲିଗଲା ପରେ ସ୍ପଷ୍ଟ ଦୃଶ୍ୟମାନ ହେଲା ତରଙ୍ଗାୟିତ ଭୂଦରମାଳା। ସମସ୍ତଙ୍କ ସହ ମୁଁ ମଧ୍ୟ ନିମଗ୍ନ ହୋଇଯାଇଥିଲି ପ୍ରକୃତିର ଏହି ଅପୂର୍ବ ଶୁଭାରାଜିକୁ ଦେଖିବା ଲାଗି। ମନରେ ଅନେକ ପ୍ରଶ୍ନ ଥାଏ, ଅନେକ ସମୟ ପୂର୍ବରୁ ଏହାର ଉପସ୍ଥିତି କେମିତି ଥିବ, କେମିତି ପ୍ରଭୁ ଏଠାକୁ ଆସିଥିବେ ଆଉ କିପରି ସମୟ କାଟିଥିବେ, ଶେଷରେ ଟିକେ ମନକୁ ବୁଝାଇଥାଏ କାଳିଆର ମାୟାରେ କିଏ ବା ପଶିପାରିବ। ଆଉ ଉତ୍ସାହ ଜାଗ୍ରତ କରି ରଖିଛି ଏଇ ଯେଉଁ ସାଇନବୋର୍ଡ଼ ଅଛି, ଲେଖା ହେଇଛି ଭାବର ଠାକୁର ଆପଣଙ୍କ ଭାବରେ ବାନ୍ଧି ହେଲେଣି ସଫଳତା ହାତ ପାହାନ୍ତାରେ ଶ୍ରୀ ଜଗନ୍ନାଥ ଗୁମ୍ଫା। ତାହେଲେ ଆମେ ଗୁମ୍ଫା ପାଖେ ପହଞ୍ଚିଗଲେଣି ଆଉ ଏଇ ସିଡ଼ିରେ ସାହାରା ନେଇ ପହଞ୍ଚିବା ଗୁମ୍ଫା ମଧ୍ୟକୁ, ମାନେ ତଳକୁ ଯିବାକୁ ପଡ଼ିବ। ଆଉ ଏଇଟା ପାହାଡ଼ର ଜାଣ ଅପର ପାର୍ଶ୍ୱରେ ଏଇଟା କହିଲା ଭଳିଆ ବଢ଼ିଆ ପାହାଚ ହେଇଛି, ବହୁତ ବଢ଼ିଆ ସିନେରୀ, ମାନେ ଦାର୍ଜିଲିଂ ସିକ୍କିମ ମୁନ୍ନାର ସବୁ ଫେଲ୍ ମାରିବେ ଆଜି ଯେଉଁ ସିନେରୀ ବର୍ତ୍ତମାନ ତ୍ରିକୁଟ ପର୍ବତ ଉପରେ ହେଇଛି, ମାନେ ଆମର ତ୍ରିକୁଟ ଗିରି ଅଛି ତା ଉପରେ ଯେଉଁ ସିଚୁଏସନ୍ ଅଛି ଆମର, ପୁରା ଖତରନାକ କ୍ଲାଇମେଟ୍, ଆନନ୍ଦ ବିଭୋର ହୋଇଯିବେ ପୁରା। ବାସ୍ତବରେ ଏଠି ପହଞ୍ଚିଲା ପରେ ଆପଣ ହୃଦୟଙ୍ଗମ କରିବେ, ଆପଣ ମାନେ ଜଗନ୍ନାଥ ସଂସ୍କୃତିର କିଛି ମାନେ କିଛି ଅଂଶ ଜାଣିପାରିଲେ ବୋଲି ଅନୁଭବ କରିପାରିବେ ଆମ ସଂସ୍କୃତି କେତେ ମହାନ। ତେବେ ଏଠି ଦେଖିପାରିବେ ଏଇଟା ହେଲା ଗୁମ୍ଫା, ଲେଖା ହେଇଛି ଶ୍ରୀ ଜଗନ୍ନାଥ ଗୁମ୍ଫା ଦାରୁକୋଣ, ଆଉ ବର୍ଷା ବି ଆରମ୍ଭ ହୋଇଯାଇଛି। ଚାଲନ୍ତୁ ଭଗବାନଙ୍କୁ ଦର୍ଶନ କରି ବାହାରିବା, ଘଡ଼ଘଡ଼ି ବିଜୁଳି ବି ଆରମ୍ଭ ହୋଇଗଲାଣି। ଏବେ ତାହେଲେ ଗୁମ୍ଫାରେ ପ୍ରାୟ ଦେଖେ, ଏବେ ତା ଭିତରକୁ ଯାଇକି ଟିକେ ଭଗବାନଙ୍କୁ ଦର୍ଶନ କରିକି ଆସିବା, ତାପରେ ତାର ଅନୁଭୂତି ମୁଁ ଦେଖାଣିବି। ତେଣୁ କରି ଦର୍ଶନ ମୁଁ ଯାଉଛି ଗୁମ୍ଫା ଭିତରକୁ, ଭଗବାନଙ୍କ ଦର୍ଶନ କରିକି ସେ ସମୟରେ କରୁଛି। ଦର୍ଶନ ସାରିକି ମୁଁ ବର୍ତ୍ତମାନ ଗୁମ୍ଫା ଭିତରୁ ବାହାରକୁ ଆସିଛି ଆଉ ନିଶ୍ଚିତ ଭାବରେ ପୁରା ଭାବବିହଳ ପରିବେଶ ତା ଭିତରେ, ମାନେ ଆପଣ ଅନୁଭବ ହିଁ କରିପାରିବେ ମାନେ କେତେ ପରିଶ୍ରମ କରିକି ଯେଉଁ ଆସିଲେ ତାପରେ ତାର କିଛି ଗୋଟେ ଅଛି, ମାନେ
ଗୋଟେ ଅଦୃଶ୍ୟ ଶକ୍ତି ଅଛି, ଆପଣ ଯେତେବେଳେ ପହଞ୍ଚିବେ ଗୁଫା ଭିତରେ ପ୍ରବେଶ କରିବେ, ତିନି ଠାକୁରଙ୍କର ମୂର୍ତ୍ତି ଅଛି, ଆପଣ ନିଶ୍ଚିତ ଭାବରେ ଭାବଗଢ଼ ହୋଇଯିବେ। ମାନେ ଜଗନ୍ନାଥ ସଂସ୍କୃତି ଏତେ ମହାନ, ମାନେ ଆପଣ ଯେତେ ରିସର୍ଚ୍ଚ କରିବେ ମାନେ ତା ଭିତରେ ବହୁତ ଜିନିଷ ଅଛି। ମାନେ ଆମେ ତ ବହୁତ କିଞ୍ଚିତ କ'ଣ ମାନେ ସମ୍ବନ୍ଧିତ ଶକ୍ତି ବୋଲି ଜାଣିଥିବା ତା ବିଷୟରେ, ଆଉ ଏମିତିଆ ପରିବେଶ ତା ଭିତରେ କହିବା ମାନେ ମୁଁ କହିପାରୁନି, ଏଇଟା କେବଳ ମାନେ ଅନୁଭବ ହିଁ କରିପାରିବି। ତା ଭିତରକୁ ଗଲେ ଭାବର ଠାକୁର ନା, ତେଣୁକରି ଦୟାକରି ମୁଁ ଏତିକି ଅନୁରୋଧ କରିବି, କେବେ କ୍ୟାମେରା ନେଇକି ତା ଭିତରେ ଫଟୋ ଉଠାନ୍ତୁନି, ଲୋକଙ୍କୁ ତାଙ୍କ ଭାବରେ ବୁଡ଼ିବାକୁ ଦିଅନ୍ତୁ, ଆସନ୍ତୁ ସେମାନେ ଦର୍ଶନ କରନ୍ତୁ ଭଗବାନଙ୍କୁ, ସେତେବେଳେ ଅନୁଭବ କରିବେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କୁ ଆଉ ସେ ଭାବର ଠାକୁରଙ୍କୁ। ତେବେ ନିଶ୍ଚିତ ଭାବରେ ପରିଶ୍ରମର ମୂଲ୍ୟ ରହିଲା। ଜୟ ଜଗନ୍ନାଥ।